ସମସ୍ତଙ୍କୁ ମୋ ନମସ୍କାର। ମୁଇଁ ଲକି, ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ଆସିଲା ନୂଆ ଲେଟର, ଯେନ୍ ଲେଟର କି 22/12/2025ରେ ଆସିଛେ। ତ ଗତକାଲି ଯେନ୍ ଲେଟରଟା ଆସିଛେ, ସେଥିର୍ ଉପରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେମି। ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ପଚରାଉଥିଲେ ଯେ ଦିଦି, ଆମେ ସ୍ୟାଲେରୀ ଉପରେ କିଛି ଅପଡେଟ୍ ଆପଣ ଆମକେ ଦଉନ୍, ସ୍ୟାଲେରୀ ଉପରେ ଆପଣ କିଛି ନି କହିବାର, ଆମେ ଇନସେଣ୍ଟିଭ୍ ଟଙ୍କା ନେବାକେ ଚାହୁଁଛୁ, ହେଲେ ଆମକେ ବ୍ଲକରୁ ଟଙ୍କା ନି ଦିଆଯିବାର, ବାରମ୍ବାର କଟା ଯାଉଛି। ଆପଣମାନଙ୍କର ବହୁତ ସେଥିର ଉପରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ମୁଇଁ ଦେମି। ଯେହେତୁ ଆପଣମାନେ ସମସ୍ତେ ଦେଖୁଥିବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫ୍ ସମ୍ବଲପୁରୀ ବ୍ଲଗ୍ସରେ, ଆପଣମାନଙ୍କୁ ଯାହା ବି ଅପଡେଟ୍ ଆସୁଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। କିଛି କିଛି ମଝିରେ ଅପଡେଟ୍ ସବୁ ମୁଇଁ ଆପଣମାନଙ୍କୁ ଦେବାଟା ବନ୍ଦ କରିଦେଇଥିଲି କିଛି କଥା ଶୁଣିକରି। ହେଲେ କିଛି ଭଉଣୀମାନେ କହିଲେ, ଆପଣମାନଙ୍କର ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆମେ ସବୁ କିଛି ଜାଣିପାରୁଛୁ ଦିଦି। ଆପଣମାନଙ୍କର ସହମତ ଲାଗି ହିଁ ଆଜି ମୁଇଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ଲାଗି ବାଧ୍ୟ ହଉଛେ। ତ ଦେଖୁନ୍ ଭଉଣୀମାନେ, ଯେନ୍ ଲେଟର୍ ଆସିছে, ସେ ଲେଟର୍ ହିସାବରେ ଆପଣମାନେ ସମସ୍ତେ ପଚାରୁଥିଲେ ଯେ ଦିଦି, ଆମେ ଦୁଇଟା ଆଞ୍ଚଳିକ ମଞ୍ଚର କାମ କରୁଛୁ, ତିନିଟା ଆଞ୍ଚଳିକ ମଞ୍ଚର କାମ କରୁଛୁ, ହେଲେ ଆମକେ ଆମର ସ୍ୟାଲେରୀଟା କେନ୍ତା ମିଳିବ, ଆମେ ଇନସେଣ୍ଟିଭ୍ ଟଙ୍କାଟା ପାଇପାରମୁ କିନି ବୋଲି। ଆପଣମାନଙ୍କ ପ୍ରଶ୍ନର ଉତ୍ତର ନେଇକରି କିଛି ଆସିଛେ। ଆପଣମାନେ ଯେନ୍ କାମ ବି କରୁଛନ୍ ଲୋକସ୍ ଆପ୍ରେ, ତ ସେଥିର୍ ଉପରେ ଆପଣମାନେ ନିଜ ଟଙ୍କାଟା ପାଇଯିବେ। ଯେନ୍ଟାକି ହଉ ଲୋକସ୍ ଆଉ ଲଖପତିରେ ଯାହା ବି ଏଣ୍ଟ୍ରି କରିଛନ୍, ସେ ଜାଗାରେ ଏମ୍ବିକେ ଦିଦି ଯଦି ନାଇଁନ, ସେ ଜାଗାରେ ଯଦି ସିଆର୍ପି ମାନେ ଏଣ୍ଟ୍ରି କରିଛନ୍, ତାହେଲେ ସିଆର୍ପି ମାନେ ପାଇବେ। ଯଦି ଏମ୍ବିକେ ଦିଦି ଅଛନ୍, ସିଆର୍ପି ଭ୍ୟାକେନ୍ସି ଅଛି, ତାହେଲେ ଏମ୍ବିକେ ଦିଦି ଯଦି କରିଛନ୍, ସେ ପାଇବେ। ଯଦି ସେ ଜାଗାରେ ଏମ୍ବିକେ ସିଆର୍ପି ନାଇଁନ, ଏସ୍ଏଚଜି ମେମ୍ବର ମାନେ ଯଦି ଜଣେ ଯଦି ଏସ୍ଏଚଜି ମହିଳାଟେ ଯଦି କରିଛେ, ସେ ବି ପାଇପାରବା। 18ରୁ 45 ବର୍ଷ ଭିତରେ ଯଦି ସେ ଯୋଗ୍ୟ ହିତାଧିକାରୀ ହେଇଛେ ଆଉ ସେ ଆମର୍ କାଣା କାଣା ତଥ୍ୟ ସେ ଜାଗାରେ ଅଛି, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଯେନ୍ ଲେଟରରେ ଅଛି, ସେ ଲେଟର ଅନୁଯାୟୀ ଆପଣମାନଙ୍କର ନୂଆ ଗାଇଡ଼ଲାଇନ୍ ହିସାବରେ ଆପଣମାନଙ୍କର ଯଦି ଜିପିଏଲ୍ଏଫ୍ରେ ସେ ଜାଗାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ନାଇଁନ, ଆପଣମାନଙ୍କ ବ୍ଲକ ସ୍ତରରେ କେନ୍ତା କରି ସେ ଜାଗାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯେମିତିକି ଏମ୍ବିକେ ସିଆର୍ପି ଆପଣମାନେ ସିଲେକ୍ସନ୍ କରି ରଖିପାରିବେ, ତାର ଯୋଗ୍ୟତା କାଣା, ସେଥିରୁ ଆପଣମାନଙ୍କୁ ବି କିଛି ଅପଡେଟ୍ ଦେମି। ଆଉ ନୂଆ ଲେଟର ହିସାବରେ ନୂଆ ସ୍ୟାଲେରୀର କିଛି ଅପଡେଟ୍ ବି ଅଛି। ଆପଣମାନେ ଆମର ଭିଡ଼ିଓରେ ଜାରି କରୁନ୍, ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍, ସବୁ ବୁଝିପାରିବେ। ତ ଚାଲୁନ୍, ଯଦି ନା ଆମର ଚ୍ୟାନେଲ୍ ଯଦି ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଆପଣମାନେ ସବୁବେଳେ ପାଇପାରିବେ। ତ ଚାଲୁନ୍ ଦେଖମା, ଆମେ ଲେଟର ଉପରେ କିଛି ଟିକେ ଦୃଷ୍ଟିଗୋଚର କର୍ମା, ତାପରେ ଆପଣମାନଙ୍କୁ ମୁଇଁ କିଛି ଅପଡେଟ୍ ଆଉ ଥରେ ଆଗକେ ଦେମି। ଯଦି ଆପଣମାନେ ସେ ଭିତରେ କିଛି ବୁଝି ନି ପାରବାର ବି, ଆପଣମାନଙ୍କୁ ବୁଝେଇଦେମି। ଲେଟରଟା ଆସିଛେ 22/12/2025। ତ ଯେଉଁଠାରେ ଆସିଛେ, ଆପଣମାନେ ସମସ୍ତେ ଜାଣିଥିବେ, ମିଶନ ଶକ୍ତି ଡିପାର୍ଟମେଣ୍ଟ। ଏଇଟା ଲେଟରଟା ଦେବାର ଉଦ୍ଦେଶ୍ୟ ହେଉଛି, ସହାୟକ କର୍ମଚାରୀ ସିଏସ୍ଏସ୍ ଉପଲବ୍ଧ ନାହାନ୍ତି, ସେଠାରେ ସମ୍ପ୍ରଦାୟ ସହାୟତା କର୍ମଚାରୀ ସିଏସ୍ଏସ୍, ସକ୍ରିୟ ଏସ୍ଏଚଜି ସଦସ୍ୟା, ଆଭ୍ୟନ୍ତରୀଣ ସିଆର୍ପିମାନଙ୍କୁ ଲୋକସ୍ ଏବଂ ଲଖପତି ଦିଦି ପଦକ୍ଷେପ ଭଳି ବହୁତ କିଛି ସେମାନେ କାର୍ଯ୍ୟକଳାପ କରିଛନ୍ତି। ଯେନ୍ଟାକି ଏମ୍ବିକେ ଦିଦି ଯଦି କେନ୍ ଜାଗାରେ ଅଛନ୍, ତ ସେ ଜାଗାରେ ସିଆର୍ପି ନାଇଁନ, ସିଆର୍ପି ଥିଲେ ଏମ୍ବିକେ ଦିଦି ନାଇଁନ, ତ କେନ୍ ଜାଗାରେ କୌଣସି ଷ୍ଟାଫ୍ ହିଁ ନାଇଁନ। ତ ସେଥିଲାଗି ଖାସ୍ ଏଇ ଲେଟରଟା। ତ ଇ ଲେଟରରେ ଲେଖା ହେଇଛେ, ଦେଖୁନ୍, ଏହି ଲେଟରର ଉପରେ ଉଦ୍ଧୃତ ବିଷୟ ସମ୍ପର୍କରେ ଏକ ସୂଚନା ଆମନ୍ତ୍ରଣ କରି ମୁଁ ଆପଣଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଉଛି ଯେ ଯେଉଁଠାରେ ସମ୍ପ୍ରଦାୟ ସହାୟତା କର୍ମଚାରୀ ସିଏସ୍ଏସ୍ ଉପଲବ୍ଧ ନାହାନ୍ତି, ସେଠାରେ ସମ୍ପ୍ରଦାୟ ସହାୟକ କର୍ମଚାରୀ ସିଏସ୍ଏସ୍, ସକ୍ରିୟ ଏସ୍ଏଚଜି ସଦସ୍ୟ, ଆଭ୍ୟନ୍ତରୀଣ ସିଆର୍ପିମାନଙ୍କୁ ପ୍ରାଥମିକତା କାର୍ଯ୍ୟ ଯେପରି ଲୋକସ୍ ଏବଂ ଲଖପତି ଦିଦି ପଦକ୍ଷେପ ପ୍ରଦାନ କରିବା ପାଇଁ ନିମ୍ନଲିଖିତ ବ୍ୟବସ୍ଥା କରାଯାଇଛି। ଏହି ସମ୍ପର୍କରେ ଅନୁସରଣ କରିବାକୁ ଥିବା ପ୍ରକ୍ରିୟା ନିମ୍ନରେ ଉଲ୍ଲେଖ କରାଯାଇଛି। ସିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ ସ୍ତରରେ କାର୍ଯ୍ୟର ନ୍ୟସ୍ତ। ଯଦି ସିଏଲ୍ଏଫ୍ ସ୍ତରରେ ସିଏସ୍ଏସ୍ ଉପଲବ୍ଧ ନାହାନ୍ତି, ତେବେ ବିଏମ୍ଏମ୍ୟୁ ସମ୍ପୃକ୍ତ ଜିପିଏଲ୍ଏଫ୍, ସିଏଲ୍ଏଫ୍ ସହିତ ପରାମର୍ଶ କରି ସେମାନେ ଜିପିରୁ ଜଣେ ସିଆର୍ପି ସକ୍ରିୟ ଏସ୍ଏଚଜି ସଦସ୍ୟ ସିଆର୍ପିଙ୍କୁ ନିଯୁକ୍ତି ପ୍ରଦାନ କରିପାରିବେ। ଯଦି ଜିପିଏଲ୍ଏଫ୍ରେ କୌଣସି ସିଏସ୍ଏସ୍ ନାହାନ୍ତି, ତେବେ ସେଇ କାମଟା କରିପାରିବେ। ସେ ଜାଗାରେ କାଣା ହେଉଛି, ଯଦି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ନାଇଁନ ଗୋଟେ ପଞ୍ଚାୟତରେ, ତାହେଲେ ବ୍ଲକ ସ୍ତରକେ କହିକରି ଗୋଟେ ଭଲ୍ ମହିଳା ଯିଏକି ତାର କାଣା ଅଛେ, ତାର ଗାଇଡ଼ଲାଇନ୍ ମୁଁ ଆପଣମାନଙ୍କୁ ଦେଖଉଛେ, ପଢ଼ିକରି ଶୁଣଉଛେ। ଦେଖୁନ୍, ଏଇଟା ହେଉଛି ଜଣେ ସିଆର୍ପିର ଯୋଗ୍ୟତା। ଜଣେ ମହିଳା ଏସ୍ଏଚଜି ସଦସ୍ୟ ହେବା ଆବଶ୍ୟକ। ବୟସ 18ରୁ 45 ବର୍ଷ ମଧ୍ୟରେ ହେବା ଉଚିତ। ସେ ସମାନ ଜିପିରେ ହେବା ଆବଶ୍ୟକ। ତାଙ୍କର ଏକ ଆଣ୍ଡ୍ରଏଡ଼୍ ଫୋନ୍ ଥିବା ଉଚିତ ଏବଂ ତଥ୍ୟ ସଂଗ୍ରହ, ତଥ୍ୟ ଏଣ୍ଟ୍ରି ବିଷୟରେ ମୌଳିକ ଜ୍ଞାନ ଥିବା ଉଚିତ। ତାଙ୍କର ଗତିଶୀଳତା ପ୍ରବନ୍ଧିକ ରହିବା ଉଚିତ ନୁହେଁ। ତାମାନେ ଗତିଶୀଳତା ମାନେ କାମ କରବାର ସ୍ୱଭାବଟା ତାଙ୍କର, ତାମାନେ ଧୀର ସ୍ଥିର ନି ହେବାର କଥା। ତାଙ୍କର କୌଣସି ଠକେଇ କାର୍ଯ୍ୟକଳାପରେ ସାମିଲ ହେବା ଉଚିତ ନୁହେଁ। ତାଙ୍କ ବିରୁଦ୍ଧରେ କୌଣସି କୋର୍ଟ ମାମଲା ନାହିଁ। ସେ ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍, ଇସି, ଓବି ସଦସ୍ୟ ହେବା ଉଚିତ ନୁହେଁ। ଅର୍ଥାତ୍ ସେ କୌଣସି ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍, ଇସି ସଦସ୍ୟ, ଯେନ୍ଟାକି ଆମେ ଓବି କମିଟି ବଛା ହଉଥିସି, କୌଣସି ସଦସ୍ୟ ବି ଆଜି ପର୍ଯ୍ୟନ୍ତ ନେଇଥିବାର କଥା। ତ ସେ ସଦସ୍ୟଙ୍କୁ ଆମେ ସିଆର୍ପି ଭାବରେ ନିଯୁକ୍ତି କରିପାରମା। ଲେଟରରେ ଲେଖା ହେଇଛେ ଏଇ ସବୁ ଏଇଟା ଗାଇଡ଼ଲାଇନ୍। ତାପରେ ଦେଖମା ଆମେ ଆମର୍ କମ୍ୟୁନିଟି ସପୋର୍ଟ ସ୍ୟାଲେରୀ ଉପରେ କାଣା ଲେଖା ହେଇଛେ, କାଣା ପଦକ୍ଷେପ ନିଆଯାଇଛି। ଏବେ ଦେଖମା ଆମେ ସିଏସ୍ଏସ୍ ମାନଙ୍କର ତାଙ୍କର କେନ୍ ବାବଦରେ କେତେ ଟଙ୍କା ଆସବା, ତାମାନେ ଦିଆଯିବା ତାଙ୍କୁ ଲୋକସ୍ ଆଉ ଲଖପତି ବାବଦରେ। ସମସ୍ତ ପ୍ରକାର ଲୋକସ୍ କାରବାର ମଡ୍ୟୁଲରେ ଏସ୍ଏଚଜି ବୈଠକ ଅନୁଯାୟୀ ଆର୍ଥିକ, ଅଣଆର୍ଥିକ ତଥ୍ୟ ଅପଲୋଡ଼ କରିବା। ଏସ୍ଏଚଜି, ଏକକାଳୀନ ଏସ୍ଏଚଜି ଏବଂ ସିଏଲ୍ଏଫ୍ ପ୍ରୋଫାଇଲ୍ ଆପ୍ ସହିତ ପ୍ରତି ମାସରେ 500 ଟଙ୍କା। ଏହା ତ ଆପଣମାନେ ସମସ୍ତେ ଜାଣିଥିଲେ ସିଆର୍ପି ସେମାନଙ୍କ ଲାଗି। ତାପରେ ଡିଜିଟାଲ ଆଜୀବିକାରେ ଜୀବିକା ଏବଂ ଆୟ ତଥା ସଂଗ୍ରହ କରିବା ଲୋକସ୍ ଆପ୍ ମାଧ୍ୟମରେ ପଞ୍ଜୀକରଣ କରନ୍ତୁ। ପ୍ରତି ଏଚ୍ ପାଇଁ, ତାମାନେ ହାଉସ୍ ହୋଲ୍ଡ ପାଇଁ 20 ଟଙ୍କା ପ୍ରତି ତ୍ରୈମାସ ସର୍ବାଧିକ ହାଉସ୍ ହୋଲ୍ଡ, ତାର ମାନେ 250ଟା ହାଉସ୍ ହୋଲ୍ଡ ସର୍ଭେ, ତାମାନେ ଅତି ଅଧିକାରେ ହାଉସ୍ ହୋଲ୍ଡରେ କେତେ ଟଙ୍କା। ଏଇଟା ଗୋଟେ ପ୍ରତି ମେମ୍ବର ପିଛା 20 ଟଙ୍କା, ତାମାନେ ଗୋଟେ ସିଏଲ୍ ପିଛା 500 ଟଙ୍କା ସେମାନଙ୍କୁ ଦିଆଯିବା। ତ ଏଇଟା ଥିଲା 3 ନମ୍ବରରେ। ଆମେ ଦେଖମା ଏବେ ଯାହା ଭତ୍ତା ସଦସ୍ୟ ତାଙ୍କର ଟିଏ, ଡିଏ, ଗସ୍ତ ଖର୍ଚ୍ଚ ବାବଦରେ ଯାହା ଟଙ୍କାଟା ଦିଆହେଇଛି, ସେ ଟଙ୍କାଟା ଇଥି ମେନସନ୍ କରାହେଇছে। ଆଉ ଏବେ ଦେଖମା ଏମ୍ବିକେ ଦିଦିମାନଙ୍କରଟା। ଜିପିଏଲ୍ଏଫ୍ ସ୍ତର କାର୍ଯ୍ୟକଳାପ ମାସ ମଧ୍ୟରେ ଜିପିଏଲ୍ଏଫ୍ କାରବାର ପାଇଁ ଏମ୍ଆଇଏସ୍ ତଥ୍ୟ ସଂଗ୍ରହ କରନ୍ତୁ ଏବଂ ଲୋକସ୍ ଏମ୍ଆଇଏସ୍ ପ୍ରବେଶ କରନ୍ତୁ, ଯେଉଁଥିରେ ଗୋଟିଏ ଏମ୍ବିକେ ସମୟ କଟଅଫ୍ ଏବଂ ଜିପିଏଲ୍ଏଫ୍ ପ୍ରୋଫାଇଲ୍ ଆପ୍ ଏଥିରେ ଅନ୍ତର୍ଭୁକ୍ତ। ଦେୟ ପ୍ରତି ମାସରେ 2000 ଟଙ୍କା। ଜିପିଏଲ୍ଏଫ୍ର ସମସ୍ତ ଆକାଉଣ୍ଟାଣ୍ଟ ସଞ୍ଚୟ, ନଗଦି ବହି, ଲେଜର, ସିଏଫ୍ସି ରେଜିଷ୍ଟର ଇତ୍ୟାଦି ସମସ୍ତ ଆର୍ଥିକ ରେକର୍ଡ଼କୁ ଅପଡେଟ୍ କରିବା। ଜିପିଏଲ୍ଏଫ୍ର ଏମ୍ପିଆର୍ ପ୍ରସ୍ତୁତି ପ୍ରତି ମାସରେ 2000 ଟଙ୍କା ତାଙ୍କର ଭତ୍ତା, ଟିଏ, ଡିଏ, ଗସ୍ତ ଖର୍ଚ୍ଚ ବାବଦରେ ସେଟା ଛାଡ଼ି। ଇଟା ତାର ମାନେ ନିଜ ଟିଏ, ଡିଏ, ଗସ୍ତ ଖର୍ଚ୍ଚ ବାବଦରେ ଛାଡ଼ି କରି ଲୋକସ୍ ଉପରେ କେତେ ଟଙ୍କା କେନ୍ ବାବଦରେ ପାଇବେ, ସେଟା ଖାଲି ଅଛେ ଲୋକସ୍ ଆଉ ଲଖପତି ଉପରେ। ଆପଣମାନଙ୍କର ଇନସେଣ୍ଟିଭ୍ର ଟଙ୍କାଟା ଆପଣମାନେ କେନ୍ତା ରାଗକେ ପାଇପାରିବେ, ସେଥିର୍ ଉପରେ ଆପଣମାନେ ଦେଖୁନ୍। ଯେ ରିପୋର୍ଟଟା ଆପଣମାନେ ଦେବେ, ସେ ରିପୋର୍ଟ ଅନୁଯାୟୀ ଆପଣମାନଙ୍କୁ ସେ ଟଙ୍କାଟା ପ୍ରଦାନ କରାଯିବ। ତ ଆପଣମାନେ ଦେଖିଲେ ଲେଟର ଅନୁଯାୟୀ ଆପଣମାନଙ୍କୁ କେନ୍ କେନ୍ କାମ କରବାର ଅଛେ, କେନ୍ କେନ୍ କାମ ଉପରେ ଆପଣମାନେ କେତେ ଟଙ୍କା ପାଇବେ, ଯେନ୍ଟାକି ଆପଣମାନଙ୍କର ଏଫ୍ଟିଆଇ, ଟିଏ, ଡିଏ, ଗସ୍ତ ଖର୍ଚ୍ଚ ବାବଦରେ ଯେନ୍ ଟଙ୍କାଟା ଆସିଥିଲା ସେ ଉପରେ, ଆଉ ଆପଣମାନଙ୍କର ଯେନ୍ ଏଫ୍ଏନ୍ଏସ୍ଡବ୍ଲ୍ୟୁ ହଉ କିମ୍ବା ଏସ୍ଏଚଜିର ମିଟିଂ ମାଧ୍ୟମରେ ଯେନ୍ ଟଙ୍କାଟା ଆସିଥିଲା, ଆପଣମାନେ କେନ୍ତା ଲେଖିବେ ସେଥିର୍ ଉପରେ ଆପଣମାନଙ୍କୁ ତ ଇତାର ଆଗରୁ ମୁଇଁ ଭିଡ଼ିଓଟେ ବି ଦେଇଥିଲି ଯେ ଆପଣମାନେ ଇନସେଣ୍ଟିଭ୍ର ପ୍ରପୋଜାଲଟା କେନ୍ତା କରି ସେଟା ଫର୍ମକେ ଆପଣମାନେ ଫିଲ୍ଅପ୍ କରିବେ। ଆଉ ରହିଲା ଆପଣମାନଙ୍କ ଯେନ୍ଟା ବି ସ୍ୟାଲେରୀଟା ବହୁତ ଶୀଘ୍ର ଆପଣମାନେ ପାଇଯିବେ। ଯଦି ଇନସେଣ୍ଟିଭ୍ର ଟଙ୍କାଟା ଆପଣମାନେ ନେବାକେ ଚାହୁଁଛନ୍, ତାହେଲେ ବ୍ଲକରେ ବି ଆପଣମାନେ କଥା ହେବେ ଆଉ ଯେତେ ଶୀଘ୍ର ସମ୍ଭବ ଆପଣମାନଙ୍କ ଇନସେଣ୍ଟିଭ୍ ଟଙ୍କାଟା, ଏଇଟା ନିଶ୍ଚୟ ସବୁବେଳେ ଫିକ୍ସ ହେବା କି ସବୁବେଳେ ଇନସେଣ୍ଟିଭ୍ ଟଙ୍କା ହେବା। ଯାହା ବି ଗଭର୍ଣ୍ଣମେଣ୍ଟ ଯାହା ବି ଅପଡେଟ୍ ଦଉଛନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛେ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ଲାଗି ନୂଆ କିଛି ଇନଫର୍ମେସନ୍ ନେଇକରି ଆସମି। ସେତେବେଳେ ତ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ।